ପବିତ୍ର ଭଉଣୀ ଯାତ୍ରାର ଶୁଭ ଅବସରରେ କୋଟି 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 ଦଣ୍ଡବତ ପ୍ରଣାମ। ଏହି ପବିତ୍ର ଭଉଣୀ ଯାତ୍ରା ଅବସରରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଏ ଜାତିର ଗୌରବ ଏ ଜାତିର ପରିଚୟ ଏ ସିଂହଦ୍ୱାର କାଳିଆ ସାନ୍ତଙ୍କର ନିଜର ବାସଗୃହ ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ଭଉଣୀ ଯାତ୍ରା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭଉଣୀ ଯାତ ଚକା ଚକା ଭଉଣୀ ମାମୁ ଘର ଚଉ କାଳିଆ ସାନ୍ତ ଆଜି ଭଉଣୀ ଯାତ୍ରାରେ ଭଉଣୀ ଖେଳେ। ପବିତ୍ର ଚନ୍ଦନ ଯାତ୍ରାର ଅବସର ଆଜି ବିଂଶତମ ଦିବସ। ପବିତ୍ର ଅକ୍ଷୟ ତୃତୀୟା ଦିନ ଠାରୁ ଅୟମ ଆରମ୍ଭ ହୋଇଥିଲା ଏହି ପବିତ୍ର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାରୁ ଆଜିର ବିଂଶତମ ଦିବସରେ ହିଁ ମହାପ୍ରଭୁଙ୍କର ଆଜି ଭଉଣୀ ଯାତ୍ରା ଅନୁଷ୍ଠିତ ହୋଇଛି। ବିରାଟ ରାଜା ଭଗବାନ ବ୍ରଜେନ୍ଦ୍ର ନନ୍ଦନ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ଦ୍ୱାପର ଯୁଗରେ ମହାପ୍ରଭୁଙ୍କୁ ଭଉଣୀ ଖେଳାଇଥିଲେ। ତେଣୁ ମହାପ୍ରଭୁ ଆଜି ଏହି ପବିତ୍ର ଭଉଣୀ ଯାତ୍ରାରେ ଶ୍ରୀମନ୍ଦିରରୁ ଯାତ୍ରା କରିବେ। ଶ୍ରୀମନ୍ଦିରର ନୀତି ପରମ୍ପରା ଅନୁସାରେ ମଙ୍ଗଳାରତୀ ଅବକାଶ ସକାଳ ଧୂପ ପୂଜା ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ନିତ୍ୟ ମହାପ୍ରଭୁଙ୍କର ଚନ୍ଦନ ଡାକ ପ୍ରଚଣ୍ଡ ତ୍ରିସ୍ତର ନିଦାନ ସମଗ୍ର ଜଗତ ତଳେ ଟହଳ ବିକଳ ହେଉଛି। କାଳିଆ ଶାନ୍ତ ମଧ୍ୟ ଚନ୍ଦନ ଲାଗିରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଏ। ଆଲଟ ଲାଗି ଚନ୍ଦନ ଲାଗି ଚନ୍ଦନ ବେଶ ଅଳକା ଦୃତ ଲେପନ ବେଳେ ବେଳେ କରିଦିଏ କମ୍ପନ ସୁନ୍ଦର ଚନ୍ଦନ ଲାଗି ବେଶ ଚୌସରୀ ଅଳକା ଗଭା ଲାଗି ହୋଇ ଚନ୍ଦନ ବେଶ ପରେ ଜାତ ଭୋଗ ଅନୁଷ୍ଠିତ ହେବ। ଯାତ୍ରାକୁ ଯିବେ ଭଉଣୀ ଯାତ୍ରାକୁ ଯିବେ ମହାପ୍ରଭୁଙ୍କର ଯାତ୍ରା ପରେ ମଣି ବିମାନରେ ବିରାଜମାନ କରିବେ ଆଗରେ ଚାଲିବେ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇବ ଚହଳ ପକାଇବ ସ୍ୱୟଂ ରାମକୃଷ୍ଣ ଆଗରେ ଯାତ୍ରା କରିବେ ସ୍ୱୟଂ ମଦନ ମୋହନ ଭୂଦେବୀ ମଣି ବିମାନରେ ବିରାଜମାନ କରି ଢଳି ଢଳି ଝୁଲି ଝୁଲି ଯାତ୍ରା କରିବେ ନରେନ୍ଦ୍ର ସାଥିରେ ସଙ୍ଗତେ ପଞ୍ଚ ସାଙ୍ଗର ମଧ୍ୟ ପଞ୍ଚ ପାଣ୍ଡବ ଯାତ୍ରା କରିବେ। ନରେନ୍ଦ୍ର ସରୋବରରେ ମହାପ୍ରଭୁ ବିରାଜମାନ କରିବେ ସେଠି ଭଉଣୀ ଯାତ ହେବ। ପ୍ରଥମ ଚାପ ସରିବା ପରେ ଜଳକ୍ରୀଡ଼ା ତତପରେ ମହାପ୍ରଭୁଙ୍କର ବେଶ ଆଜି ଚନ୍ଦନ ଲାଗିରେ ସ୍ୱୟଂ ମଦନ ମୋହନ ଗଜୋଦ୍ଧାରଣ ବେଶରେ ଶୃଙ୍ଗାର ହେବେ। ତତପରେ ରାତ୍ରକାଳୀନ ଚାପ ହୋଇ ରାତ୍ରରେ ଭଉଣୀ ଖେଳିବେ। ତେଣୁ ଆଜି ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଘଣ୍ଟ ମୃଦଙ୍ଗ ପାହାଡ଼ କଳା ଗୀତଞ୍ଚ ନୃତ୍ୟ ତଥା ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହୋଇଛି। ଅନେକ ଲୋକ ଆସି ଉପସ୍ଥିତ ହେଲେଣି ମହାପ୍ରଭୁଙ୍କର ଏହି ପବିତ୍ର ଭଉଣୀ ଯାତ୍ରା ଦେଖିବା ପାଇଁ। ମହାପ୍ରଭୁଙ୍କର ଏହି ଯାତ୍ରା ଦର୍ଶନ କଲେ ମନୁଷ୍ୟର ସମସ୍ତ ଭ୍ରମ ଧ୍ୱଂସ ହୋଇଥାଏ, ସମସ୍ତ ଭ୍ରମ ଖଣ୍ଡ ରହିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ଭଉଣୀ ଯାତ୍ରା ଆଜି ଚନ୍ଦନ ଯାତ୍ରାର 20ତମ ଦିବସ। ଆଜି ବିଂଶତମ ଦିବସରେ ଆଜି ସାଇ ଜେଗା ଆଖେଡ଼ାରୁ ନାଗା ମେଢ଼ ବିଭିନ୍ନ ପ୍ରକାରର ସମସ୍ତ ଭକ୍ତମାନେ ବନ୍ଧାଇ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ କୀର୍ତ୍ତନ ଦଳମାନେ ଆସି ପାବନ କ୍ଷେତ୍ରରେ ଏଠି ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହୋଇଛି। ତେଣୁ ଆଜିର ଏହି ପବିତ୍ର ଭଉଣୀ ଯାତ୍ରା ମହାପ୍ରଭୁଙ୍କର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ଏବଂ ଦର୍ଶନ କରିବା ଯିଏ ଯେଉଁ ମାଧ୍ୟମରେ ଦର୍ଶନ କଲେ ସାଧୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।